ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆଜି ବୁଲିଯିବା ୟୁପିରେ ଥିବା ବୃନ୍ଦାବନର ସେଇ ଦିବ୍ୟ ନିଧିବନକୁ, ଯେଉଁ ନିଧିବନ ବିଷୟରେ ଆମେ ଅନେକ ଥର ଟିଭିରେ, ନ୍ୟୁଜ୍ ପେପରରେ ଦେଖିଛେ, ଯେଉଁଠିକି କି ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ। ନା ରେ ବାବା ନା, ଏବେ କହିବିନି। ସେ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖିବାକୁ ପଡ଼ିବ, ତାପରେ ସିନା ଆପଣମାନେ ଜାଣିବେ। ହେଲେ ନିଧିବନକୁ ଯିବା ପୂର୍ବରୁ ପ୍ରଥମେ ବାଟରେ ଯମୁନା ନଈ ପଡ଼ିବ। ଯଦି ଯମୁନା ନଈକୁ ଆମେ ଦର୍ଶନ ନ କରିକି ଗଲେ, ତାହେଲେ ଭଗବାନ ଶ୍ରୀକୃଷ୍ଣ ରାଗିବେ ନା, କାରଣ ଏଇ ଯମୁନା ନଦୀରେ ତ ତାଙ୍କର ବହୁତ ବଡ଼ ରହସ୍ୟ ଅଛି ନା। ହଁ ଆଜ୍ଞା, ଇଏ ହେଉଛି ସେଇ ଯମୁନା ନଦୀର ଘାଟ। ଚାଲନ୍ତୁ, ତା ବିଷୟରେ ଆମେ ଜାଣିବା। ଯୋଉଠି ଆମର ବସୁଦେବ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମଥୁରାରୁ ଆଣିକି ଆସିଥିଲେ ଏଇ ଜାଗାକୁ। ମାନେ କୋଉ ଜାଗାକୁ ଆଣିଥିଲେ ମୁଁ ଆପଣଙ୍କୁ କହିବିନି, ଆପଣ ହିଁ ଜାଣିଛନ୍ତି, ଆପଣ ମୋତେ କମେଣ୍ଟ କରିବେ। ଏଇ ପାଣି ଦୁଇ ଫାଳ ହେଇଯାଇଥିଲା। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆସିଥିଲେ, ତାଙ୍କ ମୁଣ୍ଡରେ ବର୍ଷା ପାଣି ନ ପଡ଼ିବା ପାଇଁ ସ୍ୱୟଂ ବାସୁକୀ ନାଗ ତାଙ୍କୁ ଛତ୍ରଛାୟା ଦେଇଥିଲେ। ଶେଷରେ ଆସି ଆମେ ପହଞ୍ଚିଗଲେ ନିଧିବନ, ଯେଉଁ ନିଧିବନର ମାନେ ସତ୍ୟତା ଜାଣିଲା ପରେ ମୋ ମୁଣ୍ଡ ବି ଚକ୍କର କାଟି ଯାଇଥିଲା, କାହିଁକି ନା ଇଏ ହେଉଛି ସେଇ ଜାଗା, ଏମାନେ ହେଉଛନ୍ତି ସେଇ ଦିବ୍ୟ ତୁଳସୀ, ଯେଉଁମାନେ କି ରାତି ହେଲେ ଏମାନେ ଗୋପୀ ବନିଯାଆନ୍ତି ଆଉ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆସି ଏମାନଙ୍କ ସାଥିରେ ରାସଲୀଳା କରନ୍ତି। କହିବାକୁ ଗଲେ ଆଜ୍ଞା, ଏଠି ମାଙ୍କଡ଼ର ଆତଙ୍କ ବହୁତ ଖେଳି ଯାଇଛି। ତେଣୁକରି ଡର ଲାଗୁଛି ଏଠି ଭିଡ଼ିଓ ବନେଇବାକୁ, ଯୋଉ ଟାଇପ୍ର ଏଠି ମାଙ୍କଡ଼ ସବୁ ଅଛନ୍ତି। ଇଏ ହେଉଛି ଆଜ୍ଞା, ହଁ, ଇଏ ହେଉଛି ସେଇ ନିଧିବନ ଯୋଉଠି ଏ ଦିବ୍ୟ ତୁଳସୀ ଗଛ ସବୁ ରାତିରେ ଗୋପୀ ବନିଯାଆନ୍ତି ଆଉ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଏଠି ରାସଲୀଳା କରନ୍ତି। ଦେଖିଦିଅନ୍ତୁ। ତାପରେ କ'ଣ କହିବି, ଏଠି ଲାଇଟ୍ ବି ଭଲ ନାହିଁ। ନିଧିବନ ଭିତରେ ତ୍ରିଦେବୀଙ୍କର ମୂର୍ତ୍ତି ଦେଖିବାକୁ ମିଳିଲା, ଯେଉଁଠିକି ଭକ୍ତମାନଙ୍କର ପୁରା ଲମ୍ବା ଆସର ଲାଗିଯାଇଥିଲା। ଏଇଟା ମିଛ କଥା ନୁହେଁ ଆଜ୍ଞା, ମୁଁ ବୃନ୍ଦାବନର ସବୁ ଲୋକମାନଙ୍କଠୁ ବୁଝିଯାଇଛି କି ଆକ୍ଚୁଆଲି ଏଇଟା ହେଉଛି ସତ୍ୟ ଘଟଣା। ଭଗବାନ ରାତିରେ ସ୍ୱୟଂ ଶ୍ରୀକୃଷ୍ଣ ଆସିକି ଏଇ ଦିବ୍ୟ ତୁଳସୀମାନଙ୍କ ସାଥିରେ ରାସଲୀଳା କରନ୍ତି, ଯେଉଁମାନେ କି ରାତିରେ ଏଇ ତୁଳସୀ ଗଛ ଗୁଡ଼ିକ ଗୋପୀ ବନିଯାଆନ୍ତି। ଅଟୋବାଲାଠୁ ଧରିକି ମୁଁ ସବୁ ଲୋକମାନଙ୍କୁ ବୃନ୍ଦାବନରେ ପଚାରି ଯାଇଛି। ତାପରେ ଆସିକି ପହଞ୍ଚିଗଲୁ ନିଧିବନରେ ଥିବା ଆମର ରାଧାଙ୍କ ମନ୍ଦିରରେ। ଏଇଟା ଆଜ୍ଞା ସବୁଠୁ ଭଲ ଜିନିଷ କ'ଣ କହିଲେ, ମାନେ ବଂଶୀ ଚୋରେଇକି ନେଇଯାଇଥିଲେ ରାଧା ଏଇ ଜାଗାକୁ ଶ୍ରୀକୃଷ୍ଣଙ୍କଠୁ। ସେ କହିଲେ କି ଆରେ କ'ଣ ଶ୍ରୀକୃଷ୍ଣ ସବୁବେଳେ ବଂଶୀକି ବହୁତ ଭଲ ପାଉଛନ୍ତି, ମୋତେ ଭଲ ପାଉନାହାନ୍ତି? ସେଥିପାଇଁ ରାଗିକି ସେ ବଂଶୀକି ଚୋରେଇକି ନେଇଯାଇଥିଲେ ଏଇ ଜାଗାକୁ। ଏ ହେଉଛି ସେଇ ଜାଗା। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି, ଏମିତି ଫୋନ୍ ଧପ ଧପ ହେଉଛି, ମାନେ ଭଲସେ ଦେଖାଯାଉନି ଠାକୁରଙ୍କର ମୂର୍ତ୍ତି। ଏଇ ଜାଗା ଗୁଡ଼ାକୁ ଫୋନ୍ ଆଲାଉ ନାହିଁ, କିନ୍ତୁ ତଥାପି ମୁଁ ଟିକେ ଖଚଡ଼ ଅଛି ନା, ରେକର୍ଡ଼ିଂ କରିଦେଇଥିଲି। ତାପରେ ମୁଁ ଟିକେ ଭାବ ବିହ୍ୱଳ ହେଇକି ନାଚି ଯାଇଥିଲି, କାରଣ ଶ୍ରୀକୃଷ୍ଣଙ୍କର ନାମ କୀର୍ତ୍ତନ ବାଜିଲେ ଆଜ୍ଞା ମୋ କଥା ସଇଲା, ମୁଁ ଭାବ ବିହ୍ୱଳ ତ ନିଶ୍ଚିତ ହେଇଯିବି। ଇଏ ତ ହେଉଛି ନିଧିବନର ଦୃଶ୍ୟ। ଆପଣମାନେ ଭଲରେ ଜାଣିଥିବେ, ଦିବ୍ୟ ତୁଳସୀ ଯୋଉଠି ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଆସନ୍ତି ରାସଲୀଳା କରିବାକୁ। ଏଇ ଗଛ ଗୁଡ଼ିକ ସବୁ ଆମର ଗୋପୀ ବନିଯାଆନ୍ତି ରାତିରେ। ଆଉ ଆଜି ଏଇଠି ରଖୁଛି ଭିଡ଼ିଓ ଆମର ନିଧିବନର। ପୁଣି ଦେଖା ହବା ଅଯୋଧ୍ୟାରେ। ରହୁଛି, ଟାଟା।